ହାଲେଲୁୟା। ଏତେ ବଡ଼ ଭୟଙ୍କର ଦୁଃଖ ତାହା ମୁଁ ବର୍ଣ୍ଣନା କରିପାରୁନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ଦୁଇଟା ଚୋର ମଧ୍ୟରେ, ଏପଟେ ଗୋଟେ ଚୋର ଏପଟେ ଗୋଟେ ଚୋର, ଦୁଇଟା ଚୋର, ଏ ବି ଗୋଟେ ଚୋର ବୋଲି ଲୋକମାନେ ଜାଣନ୍ତି ବୋଲି ଧର୍ମଶାସ୍ତ୍ରରେ ଲେଖା ହେଇଛି। ଯୀଶୁଖ୍ରୀଷ୍ଟଙ୍କୁ ଦୁଇଟି ଚୋର ମାନଙ୍କ ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କୁ ମାରିବେ ବୋଲିକରି। ହାଲେଲୁୟା। ପାପୀ ମାନଙ୍କ ସହିତ ଆଙ୍କୁ ମାନେ ସମାନ କରି ମାରିବେ ବୋଲିକରି ବାକ୍ୟ ଲେଖା ହେଇଛି। ତ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କରାଗଲା? ଏପଟେ ଗୋଟେ ଚୋର ଏପଟେ ଗୋଟେ ଚୋର, ଚୋର ମାନଙ୍କୁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ମଝିରେ କରିକରି କ୍ରୁଶରେ ମାରିଦେଲେ। ହାଲେଲୁୟା। ଏହି ପ୍ରକାର ଭୟଙ୍କର ଭାବରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ମାରିଲେ। 12 ଘଣ୍ଟା ଟାଇମ୍ରେ, 12 ଘଣ୍ଟା ଠାରୁ ଆରମ୍ଭ କରି 3 ଘଣ୍ଟା ପର୍ଯ୍ୟନ୍ତ। ହାଲେଲୁୟା। 12 ଘଣ୍ଟା ଠାରୁ ଆରମ୍ଭ କରି 3 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଥିଲେ।